ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଆଜି ହେଉଛି ଶୁଭ ଲଗ୍ନ। ଏପଟେ ଦେଖନ୍ତୁ ରୋଚିକା, ମୋଚିକା, ଜିତା, ଅପରାଜିତା, ଏଇ ଯେଉଁ ଚାରୋଟି ଅଶ୍ୱ ରହିଛନ୍ତି ରକ୍ତବର୍ଣ୍ଣର ଅଶ୍ୱ, ମା ଭଗବତୀ କାମ୍ପିଲବାସିନୀ ଦେବୀ ସୁଭଦ୍ରାଙ୍କ ରଥରେ ଏ ଲାଗିବେ। ଆମେ ବର୍ତ୍ତମାନ ଦେଖିବା ଆଗରେ ଯେମିତି ଆମେ କହୁଥିଲେ ପ୍ରଥମେ ସୁଦର୍ଶନ ଆସିଥିଲେ, ତାପରେ ପ୍ରଭୁ ବଳଭଦ୍ର ଆସିଥିଲେ, ତାପରେ କାମ୍ପିଲବାସିନୀ ଦେବୀ ସୁଭଦ୍ରା ଆସିଥିଲେ, ତାପରେ ଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆସିଥିଲେ। ପ୍ରଥମେ ଆମେ ଦେଖିବା ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ଯିବେ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ କାଳିଆ ଆସେ ଗହଳ ଲଗାଇରେ। ତାହେଲେ ଆମେ ଦେଖିବା ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। ଏ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କହୁଛି, ଏଇଠି ଦେଖନ୍ତୁ ମା କାମ୍ପିଲବାସିନୀ ଦେବୀ ସୁଭଦ୍ରାଙ୍କ ରଥରେ ଏ ଯେଉଁ ଚାରୋଟି ଅଶ୍ୱ, ରକ୍ତବର୍ଣ୍ଣର ଅଶ୍ୱ, ଯାହା ଆମକୁ ଗୈରିକ ବର୍ଣ୍ଣ ଦେଖାଯାଉଛି, ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା, ଏ ଯେଉଁ ଚାରୋଟି ଅଶ୍ୱ ବର୍ତ୍ତମାନ ଯୋଚା ଚାଲିଛି। ଭୋଇ ସେବକମାନେ ଏଇ ଯେଉଁ ଅଶ୍ୱକୁ ଯୋଚୁଛନ୍ତି। ଆଉ କିଛି ସମୟ ପରେ ଆମେ ଦେଖିବା ରଥ ଗଡ଼ିବ। ପଥ ଅପେକ୍ଷା କରିଛି, ଅଚଳ ରଥ ସଚଳ ହୋଇଯାଇଛି। କାରଣ ରଥ ଯେତେବେଳେ ଗଡ଼ିବ ସମସ୍ତଙ୍କ ମନରେ ଆସିବ ବିଶ୍ୱାସ, ଆସିବ ଭରସା ଆସିବ। କାରଣ ରଥ ଦଉଡ଼ି ଟିକେ ଛୁଇଁ ଦେଲେ ଯେତେ ସବୁ ପାପ ରହିଛି ପାପ ତାପ ସବୁ ଧୋଇଯିବ। ଏପଟେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବା, ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଜନସମାଗମ ଦେଖାଯାଉଛି। ସମସ୍ତଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ରହିଛି। କାରଣ ଆଜି ରଥକୁ ଛୁଇଁ ଦେଲେ ରଥ ଦେବତା ହେଇଯାଇଛି, ପଥ ଦେବତା ହେଇଛି। ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ଏପଟେ ଆପଣ ଦେଖୁଛନ୍ତି ଯିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର, ପରମ ନାୟକ, ପରମ ପିତା, ବିଶ୍ୱ ନିୟନ୍ତା, ଯେ ସକଳ ଶକ୍ତିର ଆଧାର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କ ରଥରେ ଆମେ ଯଦି ଦେଖିବା, ରଥରେ ମଧ୍ୟ ଅଶ୍ୱ, ଶ୍ଵେତ ଅଶ୍ୱ ଚାରୋଟି ଜୋତା ଯାଇଛନ୍ତି। ଏବଂ ଯେଉଁ ଦେଖିବା ଏ ଚାରୋଟି ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ଵେତ, ହରିଦାସ୍ୱ। ତାଙ୍କୁ କେହି କେହି କହନ୍ତି ଶୈବ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ। ତାହେଲେ ରଥ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଦେଖିବା ଯେ ବଡ଼ ଦାଣ୍ଡରେ ଘୁଁ ଘୁଁ ଶବ୍ଦ କରି ରଥ ଗଡ଼ିବ। ଆମେ କହୁଥିଲେ, ବହୁବାର କହିଛେ ଯେ ରଥରେ ଯଦି ଭଗବାନଙ୍କୁ କେହି ଦର୍ଶନ କରେ ତାର ଜୀବନ କୃତାର୍ଥ ହେଇଯାଏ। ରଥରେ ଯଦି ବାମନ ରୂପୀ ଭଗବାନଙ୍କୁ ଦର୍ଶନ କରନ୍ତି ତାହେଲେ ସମସ୍ତଙ୍କର ଯେଉଁ ପାପ ଥାଏ, ମନରେ ଯେଉଁ ଗର୍ବ ଥାଏ, ଅହଙ୍କାର ଥାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଷଟ୍ ରିପୁ ମଧ୍ୟ ବିନାଶ ହୋଇଥାଏ। ମଣିଷ ବା ମାନବର ଲକ୍ଷ୍ୟ ହେଉଛି ନିର୍ବାଣ ପ୍ରାପ୍ତି। ମନୁଷ୍ୟର ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସାଥିରେ